ଡେଲିଭରି ପରେ ଚୁଟି ଝଡ଼ିବା, ଏହା କେବଳ ହେୟାର ପ୍ରୋବ୍ଲେମ ନୁହେଁ, ଆପଣଙ୍କୁ କିଛି ଜରୁରୀ ସଂକେତ ଦେଉଛି। ଡେଲିଭରି ପରେ ଇଷ୍ଟ୍ରୋଜେନ ହରମୋନ ହଠାତ୍ କମିଯାଏ। ସେଥିପାଇଁ 2ରୁ 4 ମାସ ମଧ୍ୟରେ ହେୟାର ଫଲ୍ ବଢିପାରେ। ଅଧିକାଂଶ କ୍ଷେତ୍ରରେ ଏହା 6ରୁ 12 ମାସ ମଧ୍ୟରେ ଧୀରେ ଧୀରେ ସାଧାରଣ ହୋଇଯାଏ। କିନ୍ତୁ ଏଠାରେ ଗୋଟିଏ କଥା ଅନେକ ଜାଣନ୍ତି ନାହିଁ। ଯଦି ଆପଣଙ୍କ ହିମୋଗ୍ଲୋବିନ୍ କମ ଅଛି, ଆଇରନ୍, ଭିଟାମିନ୍ ବି 12, ଭିଟାମିନ୍ ଡି, ଫଲେଟ୍ କମ ଥାଏ କିମ୍ବା ଥାଇରଏଡର ସମସ୍ୟା ଥାଏ, ହେୟାର ଫଲ୍ ଆଉ ବେଶୀ ବେଶୀ ହୋଇପାରେ। ସେଥିପାଇଁ କେବଳ ସାମ୍ପୁ କିମ୍ବା ହେୟାର ଅଏଲ ବଦଳାଇବା ପୂର୍ବରୁ ପ୍ରକୃତ କାରଣଟା ଜାଣନ୍ତୁ। ଯଦି ଆପଣଙ୍କର ବହୁତ ହେୟାର ଫଲ୍ ହେଉଛି, ତେବେ ବିଶେଷଜ୍ଞଙ୍କ ପରାମର୍ଶରେ ସିବିସି, ହିମୋଗ୍ଲୋବିନ୍, ଫେରିଟିନ୍, ଭିଟାମିନ୍ ବି 12, ଭିଟାମିନ୍ ଡି ଏବଂ ଟିଏସ୍ଏଚ୍ ଭଳି ବ୍ଲଡ ଟେଷ୍ଟ କରାଇ ନିଅନ୍ତୁ। ମନେ ରଖନ୍ତୁ, ଜଣେ ସୁସ୍ଥ ମା ହିଁ ସୁସ୍ଥ ପରିବାରର ଭିତ୍ତି। ଏହି ଭିଡିଓଟି ସେଇ ନୂଆ ମା ମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ପିଲାର ବାତ୍ସଲ୍ୟରେ ଖୁସି ତ ହେଉଛନ୍ତି, କିନ୍ତୁ ଚୁଟି ଝଡ଼ିବା କାରଣରୁ ବ୍ୟଥିତ ଅଛନ୍ତି।